ସାର୍ ଆମେ ବହୁତ ଗରିବ ଲୋକ ଅଛୁ ସାର୍, ଆମେ ଘରକୁ ଯିବୁ ସାର୍, ବହୁତ ହଇରାଣ ହଉଛୁ ସାର୍। ସାର୍ ମୁଁ ଇନାବୁଲ କହୁଛି। ସାର୍ ଆମେ ବହୁତ ଗରିବ ଲୋକେ, ଆମେ ବହୁତ ଭୋକରେ ଅଛୁ, କାମ ବନ୍ଦ ହୋଇଯାଇଛି, ଖାଇବାକୁ ବି ନାହିଁ, ଆମେ ଘରକୁ ଯିବୁ ସାର୍। ଏମିତି ଆକୁଳ ନିବେଦନ କରିଛନ୍ତି ବାଙ୍ଗାଲୁରୁରେ ଫସି ରହିଥିବା ଇନାବୁଲ ଓ ତାଙ୍କ ସାଥୀମାନେ ଅଭିନେତା ସବ୍ୟସାଚୀଙ୍କୁ। ବିକଳ ହୋଇ ପେଟର ଭୋକର କଥା ବଖାଣିଛନ୍ତି। ଭୋକର ଦାରୁଣ ଚିତ୍ର ପୁଣି ଦେଖିବାକୁ ମିଳିଛି ସୋସିଆଲ ମିଡ଼ିଆରେ, ପୁଣି ଭାଇରାଲ ହେବାରେ ଲାଗିଛି ଭୋକର ଏ କରୁଣ ଚିତ୍ର। ହବନି ବା କେମିତି, ଏ ପରା ଭୋକ କ'ଣ ଘଡ଼ିଏ ସହି ହେବ? ଭୋକ ବା କ'ଣ ଜାଣେ ତୁମ ପାଖେ ଖାଇବାକୁ ପଇସା ଅଛି କି ନାହିଁ? କଥାରେ ଅଛି ପରା, ପେଟ ଚାଖଣ୍ଡକ ପାଇଁ ଏତେ ନାଟ ଲାଗିଛି। କରୋନା ସାରା ଭାରତବାସୀଙ୍କୁ ତା କରାଳ ଜାଲରେ ଏବେ ଜାବୁଡ଼ି ଧରିଛି। କରୋନାର ଦ୍ୱିତୀୟ ଲହରରେ ଭୟଙ୍କର ଚିତ୍ର ସାମ୍ନାକୁ ଆସିବାରେ ଲାଗିଛି। ଏଥିରୁ ଏତେ ଜଲ୍ଦି ମୁକୁଳିବା ଅନ୍ତତଃ ପକ୍ଷେ ଏବେ ସହଜ ନୁହେଁ। COVID-19 ପାଇଁ ଅନେକ କମ୍ପାନୀ ଏବେ କାମ ବନ୍ଦ କରିଦେଇଛନ୍ତି, ଯାହାଦ୍ୱାରା ଅନେକ ପ୍ରବାସୀ ବାହାରେ ଫସି ରହିଛନ୍ତି। ଆମ ଓଡ଼ିଶା ପ୍ରବାସୀ ବି ଫସି ରହିଛନ୍ତି ବାହାରେ। ବାଙ୍ଗାଲୁରୁର ଆତିବେଲିରେ ଫସି ରହିଥିବା ଏମିତି କିଛି ଓଡ଼ିଆ ପ୍ରବାସୀଙ୍କ ଭିଡ଼ିଓ ଏବେ ଭାଇରାଲ ହୋଇଛି। ଭୋକର କଷ୍ଟକୁ ସହି ନ ପାରି ସେମାନେ ବାଧ୍ୟ ହୋଇ ସାହାଯ୍ୟ ଲୋଡ଼ିଛନ୍ତି। କାମ ବନ୍ଦ ହୋଇଯାଇଛି, ପାଖରେ ଟଙ୍କାଟିଏ ନାହିଁ ଖାଇବାକୁ, ଭିଟା ମାଟିକୁ ଫେରିବାକୁ ଚାହୁଁଛନ୍ତି କିନ୍ତୁ ଆସିପାରୁନାହାନ୍ତି। ବାଙ୍ଗାଲୁରୁରୁ ଭିଡ଼ିଓ କଲ୍ ମାଧ୍ୟମରେ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ଏଭଳି ମେସେଜ ଦେଇଛନ୍ତି ଇନାବୁଲ। ଆମେ ପାଞ୍ଚ ଜଣ ଅଛୁ, ଆମର କାମ ବନ୍ଦ ହେଇଗଲାଣି 10 ଦିନ ହେଲାଣି। ପଇସା 500-300 ଏମିତି ଥିଲା, ଆମେ ଖାଇଲୁ, ଆମର ଓଷା ମାସ ଥିଲା, ଆମେ ଓଷା ରଖୁଥିଲୁ। ଏବେ ଆଉ ପଇସା ପତ୍ର ବି ନାହିଁ, ରୁମରେ ଗ୍ୟାସ ସିଲିଣ୍ଡର ବି ସରିଯାଇଛି, କିଛି ନାହିଁ। ଆମେ 2 ଦିନ ହେଇଗଲାଣି ବହୁତ ହଇରାଣ ହଉଛୁ। ଏବେ ଅଧଘଣ୍ଟେ ଭିତରେ ତମ ପାଖରେ ଖାଇବା ପହଞ୍ଚିଯିବ, ହେଲା? ତମେ ଖାଇଲା ପରେ ତାପରେ ମୁଁ ଖାଇବି ଆଜି, ଓକେ? ପୁଣି ଚର୍ଚ୍ଚାରେ ସବ୍ୟସାଚୀ। ବାଙ୍ଗାଲୁରୁରେ ଭୋକରେ ଫସି ରହିଥିବା କିଛି ପ୍ରବାସୀ ଓଡ଼ିଆଙ୍କୁ ସାହାଯ୍ୟର ହାତ ବଢ଼ାଇ ପୁଣି ପ୍ରଶଂସା ସାଉଁଟିଛନ୍ତି ସବ୍ୟ। ମହାମାରୀ କରୋନା ସମୟରେ ସବ୍ୟସାଚୀ ଅସହାୟଙ୍କୁ ସବୁବେଳେ ସାହାଯ୍ୟ କରି ଆସିଛନ୍ତି। କରୋନାର ପ୍ରଥମ ଲହରରେ ମଧ୍ୟ ବାହାରେ ଫସି ରହିଥିବା ଅନେକଙ୍କୁ ସାହାଯ୍ୟ କରିଥିଲେ ସବ୍ୟ। ଏବେ ଦ୍ୱିତୀୟ ଲହରରେ ମଧ୍ୟ ପ୍ରବାସୀଙ୍କୁ ସାହାଯ୍ୟ କରି ସେ ଚର୍ଚ୍ଚାରେ। ଇନାବୁଲଙ୍କ କଥା ଶୁଣିବା ମାତ୍ରେ ଅଧଘଣ୍ଟା ଭିତରେ ସେମାନଙ୍କ ପାଖକୁ ଅନଲାଇନ୍ରେ ଖାଇବା ପଠାଇବା ସହ ପଇସା ମଧ୍ୟ ପଠାଇଛନ୍ତି। ତାଙ୍କ ମତରେ ଆମେ ଦିନେ କରୋନାକୁ ହରାଇବା ସତ, କିନ୍ତୁ କାହାକୁ ଭୋକରେ ରହିବାକୁ ଦେବାନି। ଇନାବୁଲ ଓ ତାଙ୍କ ସାଥୀଙ୍କୁ ସାହାଯ୍ୟ କରି ପୁଣି ଓଡ଼ିଆଙ୍କ ହୃଦୟ ଜିତିଛନ୍ତି ସବ୍ୟସାଚୀ। କାନ୍ଦନି, ହେଲା, ଜମା କାନ୍ଦନି, ସବୁ ଠିକ ହେଇଯିବ, ଓକେ? ଏବେ ଏବେ ତମର ଆଟଲିଷ୍ଟ ତମେ ଯେତିକି ଦିନ ତମେ ସେଠି ରହିବ, ତମର ସବୁ ଖାଇବା ପିଇବା ସେଠି ଯାହା ବି ତମର ମାନେ ଖର୍ଚ୍ଚ ସବୁ ଦାୟିତ୍ୱ ମୋର, ତା ପାଇଁ ଜମା ବ୍ୟସ୍ତ ହେବନି, ହେଲା? ଏବେ ଟ୍ରାଭେଲ କରିବାଟା ଜମାରୁ ୱାଇଜ୍ ହେବନି। ଯଦି ଟ୍ରାଭେଲ କରିବାର ଅଛି ତାହେଲେ ତମକୁ କୋଭିଡ୍ ନେଗେଟିଭ ରିପୋର୍ଟ ଦରକାର, ହେଲା? କିନ୍ତୁ ମୁଁ ପ୍ରିଫର କରିବି ତମେ ବର୍ତ୍ତମାନ ଯେଉଁଠି ଅଛ ସେଇଠି ସେଫଲି ଥାଅ। ଆଉ କିଛି ଦିନ ଗଲା ପରେ ଦେଖିବ କାମ ଫାମ ବି ଷ୍ଟାର୍ଟ ହେବ, ପୁଣି ଆଉଥରେ ଆସିବ, ପୁଣି ଆଉଥରେ ଯିବ, କ'ଣ ପାଇଁ ତମେ ସେଇଠି ଥାଅ, ଖାଇବା ବ୍ୟବସ୍ଥା ମୁଁ କରିଦେବି। ତମର ଏକ୍ଜାକ୍ଟ ଏରିଆଟା କ'ଣ ବାଙ୍ଗାଲୋରରେ? କାଲିଠୁ ତମକୁ ମୁଁ ପଇସା ପଠେଇଦେବି, ତମେ ରାସନ କିଣିଦେବ, ଓକେ? ଆଉ ଗ୍ୟାସ ଫିଲ୍ କରିଦେବ, ନିଜେ ରୋଷେଇ କରିକି ଖାଇବ। ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର। ହଉ, ବ୍ୟସ୍ତ ହବନି, ହେଲା, ଜମା ବ୍ୟସ୍ତ ହବନି, ପହଞ୍ଚିଗଲା ଖାଇବା। ଆଜ୍ଞା, ଆରେ ବା, କରୋନା କାଳରେ ଆମେ ନିଜେ ବଞ୍ଚିବା ସହ ଅନ୍ୟକୁ ସାହାଯ୍ୟ କରିବା ଓ ଭୋକରେ ରହିବାକୁ ଦେବୁନାହିଁ ବୋଲି କହି ସବ୍ୟସାଚୀ ଖୁବ୍ ପ୍ରଶଂସାର ପାତ୍ର ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।